Hello friends, welcome to my mini vlog. ମୋ ଦେହ ଯେହେତୁ ଭଲ ନଥିଲା, ମୁଁ ଟିକେ ଲେଟ୍ରେ ଉଠିଲି। ବ୍ରସ୍ କରିବା ଟାଇମ୍ରେ ଗୁଗୁ ସହ ଟିକେ ଏମିତି ମସ୍ତି କରି, ଦେନ୍ ମୁଁ ପିଜୁଳି ପତ୍ର ଖାଇଲି, କାରଣ ମୋ ଦେହ ଭଲ ନଥିଲା। ତାପରେ ମୁଁ କିଛି ଫ୍ରୁଟ୍ସ ଆଉ ହର୍ଲିକ୍ସ ପିଇଲି। ମାମା ଉଠି ଲାଡୁଲର ପୂଜା ସାରି ଦେଇଥିଲା। ଦେନ୍ ମମି ଜଣେ ବ୍ରାହ୍ମଣ ନନାଙ୍କୁ ଖାଇବାକୁ ଦେଉଥିଲେ। ତାପରେ ମୁଁ ଲେମ୍ବୁ ପାଣି ପିଇଲି। ବ୍ରେଡ୍ ଖାଇସାରି ମେଡିସିନ ଖାଇଲି। ଗୁଗୁ ରେଡି ହେଇ ପୁଣି ଆସିଗଲା। ମୁଁ ତାର କିଛିଟା ଫଟୋ ଉଠଉଥିଲି। ଦେଖନ୍ତୁ, ସେ କେମିତି ଭଲ ଭଲ ପୋଜ ଦଉଛି। ତାପରେ ମାମୁଁ ମାଇଁ ପିଠା ନେଇ ଆସିଥିଲେ। ଦିଦି ଆଉ ଗୁଗୁ ଯାଇ ଲାଡୁଲକୁ ଟିକେ ଝୁଲେଇ ଦେଲେ। ଦେନ୍ ଆମେ ସମସ୍ତେ ମିଶି ମାଇଁ ଆଣିଥିବା ପିଠାକୁ ଖାଇଲୁ। ତାପରେ ମୁଁ ଗାଧେଇ ରେଡି ହେଇଗଲି ରାକ୍ଷୀ ବାନ୍ଧିବାକୁ। ରାକ୍ଷୀ ପ୍ଲେଟ୍ ବି ରେଡି ହେଇଯାଇଥିଲା। ଫାଷ୍ଟ ମମି ମାମୁଙ୍କୁ ପୂଜା କରି ରାକ୍ଷୀ ବାନ୍ଧିଲେ। ତାପରେ ଆମେ ବାହାରିଲୁ ଆମ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ଫାଷ୍ଟ ଆଦିତ୍ୟକୁ ୱେଟ୍ କରିଥିଲୁ। ଆଦି ଆସିଲା ତ ତାକୁ ବସେଇ ଦେଲୁ। ଫାଷ୍ଟ ଦିଦି ରାକ୍ଷୀ ବାନ୍ଧିଲେ। ଲାଇଟ୍ ରାକ୍ଷୀ ଦେଖି ସେ ଖୁସି ହେଇଗଲା। ଦେନ୍ ମୁଁ ତା ହାତରେ ରାକ୍ଷୀ ବାନ୍ଧିଲି ଆଉ ଜବରଦସ୍ତି ନମସ୍କାର ନେଲି। ତାପରେ ହାପିକୁ ରାକ୍ଷୀ ବାନ୍ଧିବା ପାଇଁ ଆସିଲୁ। ତା ହାତରେ ଆମେ ଦି ଜଣଙ୍କ ରାକ୍ଷୀ ବାନ୍ଧିଲୁ। ଆମ ଖୁସିର ସାଙ୍ଗ ମୋର ସବୁ ଭିଡିଓରେ କମେଣ୍ଟ ଦିଏ, ତ ସେଥିପାଇଁ କରି ଖୁସିକୁ ମୁଁ ଟିକେ ମୋ ଭିଡିଓରେ ଆଣିଲି। ଦେନ୍ ଆମେ ମମିଙ୍କ ତରଫରୁ ରାକ୍ଷୀ ନେଇ ତାଙ୍କ ଭାଇଙ୍କ ପାଖକୁ ଗଲୁ। ସେଠି ଝିଅ ସହ ଟିକେ ଖଟି କଲୁ। ଦେଖୁନ ଆମ ଖଟି କଣ। ଝିଅ ସହ ଖଟି ପରେ ତା ମାମା ସହ ଟିକେ ଖଟି କଲୁ। ତାପରେ ଘରକୁ ଆସି ଲଞ୍ଚ କଲୁ। ଇଭିନିଂରେ ସ୍ୟାଣ୍ଡୱିଚ ବନେଇ, ତା ସହ ଲେଜ୍ର କମାଲ। ଦେନ୍ ଇଭିନିଂରେ ସିପୁନ ଆସିଲା। ତା ହାତରେ ସମସ୍ତେ ରାକ୍ଷୀ ବାନ୍ଧିଲୁ। ମୁଁ ତାକୁ ମିଠା ଖୋଇ ସ୍ୟାଣ୍ଡୱିଚ ଖୋଇଦେଲି। କିଛି ଟାଇମ ପରେ ନନା ଆସିଲେ। ସେ ଆମ ଘରର ସବୁଠୁ ବଡ ପୁଅ, ହେଲେ ରାକ୍ଷୀ ବାନ୍ଧିଲେ ଲାଷ୍ଟରେ, କାରଣ ତାଙ୍କର ଟିକେ ଡ୍ୟୁଟି ଥିଲା, ସେଥିପାଇଁ ସେ ଲେଟରେ ଆସିଲେ। ଆମେ ସମସ୍ତେ ତାଙ୍କ ହାତରେ ରାକ୍ଷୀ ବାନ୍ଧିଲୁ ଆଉ ଫଟୋ ଉଠେଇଲୁ। ତାପରେ ଆମେ ମମି, ମୋ ମାମା, ଦିଦି ସବୁ ଲୁଡୁ ଖେଳିଲୁ। ଲୁଡୁରେ ମାମା ହାରିଲା। ପୁଣି ଥରେ ନୁହେଁ, ଦି ଦି ଥର ହାରିକି ଦେଖ କେମିତି ମୁହଁ ଲୁଚଉଛି।